ଉଦ୍ଘାଟିତ ହେଲା କାର୍ଯ୍ୟାଳୟ। ସଚେତନତା ସୃଷ୍ଟି କରିବା ପାଇଁ ଲଗାଇଲେ ଗଛ। ଆଗ୍ରାହାଟ ମାଧବ ମନ୍ଦିର ନିକଟରେ ନିସ୍ୱାର୍ଥ ସେବା ସଂଗଠନ ତାର ନିଜସ୍ୱ କାର୍ଯ୍ୟାଳୟକୁ ଆଜି ଉଦ୍ଘାଟନ କରିଛି। ଏସ୍ଏଜି ଗ୍ରୁପର ସଭାପତି ଧରିତ୍ରୀ ସାହୁ ଓ ବିଳାସିନୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସଂଗଠନର ସଭାପତି ଜନ୍ମେୟ ନାୟକ, ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବୀରେନ୍ଦ୍ର ତରାଇ, ସତ୍ୟବ୍ରତ ନାୟକ, ପ୍ରଭୁପ୍ରସାଦ ନାୟକ, ସମୀର ବରାଳ, କ୍ରାନ୍ତିରଞ୍ଜନ ସାହୁ, ଶୁଭଶ୍ରୀ ପ୍ରିୟଦର୍ଶିନୀ ସାହୁ, ରୋଜି ପ୍ରଧାନ, ଦେବେନ୍ଦ୍ର ବେହେରା, ଦେବାଶିଷ ଜି, ସୌରଭ ବେହେରା, ସନ୍ଦୀପ ବଳିଆର ସିଂ, ବିଶ୍ୱଜିତ ବେହେରା, ରଶ୍ମିରଞ୍ଜନ ବେହେରାଙ୍କ ସମେତ ସଂଗଠନର ଉପସଭାପତି ଶ୍ରାବଣୀ ବରାଳ, ସମାଜସେବୀ ସହଦେବ ବରାଳ, ଅଶୋକ ନାୟକ, କିରଣବାଳା ନାୟକ, ଶିକ୍ଷାବିତ ପ୍ରାଣ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପ୍ରିୟଙ୍କା ଦାସଙ୍କ ରିପୋର୍ଟ, ସତ୍ୟ ସଂଗ୍ରାମ। ବରାଳ, ଆମ ନିସ୍ୱାର୍ଥ ସେବା ସଂଗଠନ ତରଫରୁ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କଲୁ। ସୁସ୍ଥ ସମାଜ ଗଠନ କରିବା, ସୁସ୍ଥ ପରିବେଶ ଗଠନ କରିବା, ବୃକ୍ଷ ହିଁ ଜୀବନ, ବୃକ୍ଷ ଦେବତା ସଦୃଶ। ବୃକ୍ଷ ଯଦି ଆମେ ରୋପଣ କରିବୁ, ଆମେ କାହିଁକି ନିଷ୍ପତ୍ତି ନେଲୁ? ବୃକ୍ଷ ହେଉଛି ଜୀବନ, କୋଟି କୋଟି ଜନତାଙ୍କର ଜୀବନ ଆମେ ବଞ୍ଚେଇ ପାରିବୁ। ତେଣୁ କରିକି ଆଜି ଆମ ପ୍ରଥମ ସୋପାନରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆମ ସଂଗଠନରେ ସାମିଲ କଲୁ। ମୋ ନାଁ ଶ୍ରୀମାନ ଜନ୍ମଜ ନାୟକ, ମୁଁ ନିସ୍ୱାର୍ଥ ସେବା ସଂଗଠନର ଜଣେ ସଭାପତି। ଆଜି ଆମ ସଂଗଠନର କାର୍ଯ୍ୟାଳୟ ଉଦ୍ଘାଟିତ କରାଯାଇଛି। ଆଜି ଆମ ଉଦ୍ଘାଟନୀ ଉତ୍ସବରେ କିଛି ବୃକ୍ଷ ଆମେ ଲଗେଇଛୁ।